ଇସ୍ରାଏଲର ରାଷ୍ଟ୍ରପତି ସରକାରଙ୍କ ପ୍ରଥମ ପଦକ୍ଷେପ, ଦେଶରେ ପାଲେଷ୍ଟାଇନର ପତାକା ରଖିବା ଉପରେ ଲଗାଇଲେ ବ୍ୟାନ୍। ପୁଣି ଥରେ ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଉତ୍ତେଜନା ବଢ଼ିବା ଆଶଙ୍କା। ଇସ୍ରାଏଲରେ ପୁଣି ଥରେ ରାଷ୍ଟ୍ରପତି ସରକାର ଗଠନ ହେବା ପରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଇସ୍ରାଏଲର ନୂଆ ସରକାର ଏକ ସରକାରୀ ଆଦେଶ ଜାରି କରିଛନ୍ତି। ଏହି ଆଦେଶରେ କୁହାଯାଇଛି ଯେ ଦେଶର କୌଣସି ଅଂଶରେ ପାଲେଷ୍ଟାଇନର ପତାକା ଲଗାଯିବାକୁ ଦିଆଯିବ ନାହିଁ। ଯଦି ପତାକା ଲଗାଯାଏ ତେବେ ପତାକା ଲଗାଇଥିବା ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ଗିରଫ କରି ଜେଲରେ ଭର୍ତ୍ତି କରିଦିଆଯିବ। ଏହି ସରକାର ଆଦେଶ ପରେ ପାଲେଷ୍ଟାଇନ ଓ ଇସ୍ରାଏଲ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବେଞ୍ଜାମିନ୍ ନେତାନ୍ୟାହୁ ପୁଣି ଥରେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେଇଛନ୍ତି। ସେ ଜଣେ ପ୍ରବଳ ରାଷ୍ଟ୍ରବାଦୀ ଭାବେ ଜଣାଶୁଣା। ସେ ପାଲେଷ୍ଟାଇନକୁ ତାରି ଭାଷାରେ ଜବାବ ଦେବା ପସନ୍ଦ କରନ୍ତି। ପାଲେଷ୍ଟାଇନ ଯଦି ଇସ୍ରାଏଲରେ କୌଣସି ଆତଙ୍କବାଦୀ ଆକ୍ରମଣ କରେ ତେବେ ତାର ଦୁଇ ଗୁଣ ପାଲଟା ଜବାବ ଦେବା ହେଉଛି ତାଙ୍କର ନୀତି। ତେଣୁ ସେ ପୁଣି ଥରେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ସ୍ପଷ୍ଟ ହୋଇଯାଇଥିଲା ଯେ ପାଲେଷ୍ଟାଇନ ପାଇଁ ଆଗାମୀ ସମୟରେ ଅଡୁଆ ବଢ଼ିବ। ବେଞ୍ଜାମିନ୍ ନେତାନ୍ୟାହୁ 1948 ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ବିବାଦରେ ରହିଥିବା ଅଞ୍ଚଳଗୁଡ଼ିକର ଗସ୍ତ କରିଛନ୍ତି। ଏହାଦ୍ୱାରା ସେ ପାଲେଷ୍ଟାଇନକୁ କଡ଼ା ବାର୍ତ୍ତା ପ୍ରଦାନ କରିଛନ୍ତି। ଇସ୍ରାଏଲର ଅନେକ ଅଞ୍ଚଳରେ ଆରବ ବଂଶୋଦ୍ଭବ ଲୋକମାନେ ରହିଆସିଛନ୍ତି। ସେମାନେ ଅନେକ ଥର ସାର୍ବଜନୀନ ଭାବେ ପାଲେଷ୍ଟାଇନର ଜାତୀୟ ପତାକା ଧରିଥାନ୍ତି। ଏବେ ଇସ୍ରାଏଲ ସରକାର ସ୍ପଷ୍ଟ କରିଦେଇଛନ୍ତି ଯେ କେହି ହେଲେ ପାଲେଷ୍ଟାଇନର ପତାକା ଧରି କିମ୍ବା ଲଗାଇ ପାରିବେ ନାହିଁ। ଏହାଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେବାର ସମ୍ଭାବନା ରହିଛି। କେବଳ ସେତିକି ନୁହେଁ, ଏହି ଆଦେଶରେ ଆହୁରି କୁହାଯାଇଛି ଯେ ପାଲେଷ୍ଟାଇନର ପତାକା ଧରି ଉଡ଼ାଇବାର ଅର୍ଥ ଆତଙ୍କବାଦ ବୋଲି ଧରାଯିବ। ଇସ୍ରାଏଲର ଏହି ନିର୍ଦ୍ଦେଶକୁ ଇସ୍ରାଏଲରେ ରହୁଥିବା ଆରବ ବଂଶୋଦ୍ଭବ ଲୋକମାନେ ବିରୋଧ କରିଛନ୍ତି। ଏହି ଆରବ ବଂଶୋଦ୍ଭବ ଲୋକମାନେ ଇସ୍ରାଏଲରେ ରହି ପାଲେଷ୍ଟାଇନର ସମର୍ଥନ କରନ୍ତି। ଏହି କାରଣରୁ ଅନେକ ଥର ପାଲେଷ୍ଟାଇନ ଓ ଇସ୍ରାଏଲ ମଧ୍ୟରେ ବିବାଦ ହୋଇଥାଏ। ଗତବର୍ଷ ମେ ମାସରେ ଅଲ୍ ଜଜିରା ଚ୍ୟାନେଲର ମହିଳା ସାମ୍ବାଦିକ ସିରିନ୍ ଆବୁ ଅକ୍ଲେହଙ୍କର ଇସ୍ରାଏଲର ସୈନିକ ଗୁଳିରେ ମୃତ୍ୟୁ ହୋଇଥିଲା। ଏହାପରେ ସେଠାରେ ପ୍ରବଳ ହିଂସା ଦେଖାଦେଇଥିଲା। ସେତେବେଳେ ଇସ୍ରାଏଲ ପୋଲିସ ଓ ସେନା ପାଲେଷ୍ଟାଇନର ସମସ୍ତ ପତାକାକୁ ଖୋଲି ଚିରି ଦେଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।